Hello my dear students, welcome back to my channel. ମୁଁ ଆଜି ଆପଣ ପାଖକୁ ନେଇ ଆସିଛି ମାତୃ ଦିବସ ଉପଲକ୍ଷେ ଏକ ସୁନ୍ଦର ରଚନା ମା। ସେଇ ମା ବିଷୟରେ ଆଜି ଆମେ ଜାଣିବା। ଥରେ ଦେଖିଲେ ଏ ଭିଡ଼ିଓଟି ଆପଣଙ୍କ ଆଖିରୁ ଖୁସିରେ ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। ଥରେ ସୁଯୋଗ ପାଇ ଦେଖନ୍ତୁ। ଆପଣମାନେ ସତରେ ଆପଣମାନଙ୍କ ମାଆକୁ ଭଲ ପାଉଥିବେ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆମେ ଜାଣିବୁ ଯେ ଆପଣମାନେ ସତରେ ଆପଣମାନଙ୍କ ମାଆକୁ ଭଲ ପାଉଛନ୍ତି। ଏତିକି ଟିକେ ଆପଣ ମାଆ ପାଇଁ କରିପାରିବେ ନାହିଁ। ଯେଉଁଠି ଶେଷ ସେ ହେଉଛି ମା। ମା ଏମିତି ଏକ ଶବ୍ଦ ଯେଉଁ ଶବ୍ଦର କଳ୍ପନା ନାହିଁ। ଏ ପୃଥିବୀରେ ସମସ୍ତ ସୁନ୍ଦର ଜିନିଷ ଠାରୁ ମା ହେଉଛି ସବୁଠାରୁ ସୁନ୍ଦର। ମା ଡାକରି ଅନେକ ସୁନ୍ଦର ଜିନିଷଠାରୁ ମା ହେଉଛି ସବୁଠାରୁ ସୁନ୍ଦର। ମା ଡାକରି ଅନେକ ମିଠା ରହସ୍ୟ ଲୁକାୟିତ ହୋଇ ରହିଥାଏ। ମା ହେଉଛି ମମତାମୟୀ। ମା ହେଉଛି ଜନ୍ମଦାତ୍ରୀ। ମା ହେଉଛି କର୍ମଦାତ୍ରୀ। ମା ହେଉଛି ପାଳନକର୍ତ୍ରୀ। ମା ପରି କେହି ନାହିଁ। ମାଆକୁ ମଧ୍ୟ କାହା ସହିତ ତୁଳନା କରାଯାଇପାରିବ ନାହିଁ। ମା ହେଉଛି ଧରିତ୍ରୀ ସ୍ୱରୂପ। ଆମେ ଧରିତ୍ରୀ ଉପରେ ଜନ୍ମ ହୋଇ ବଡ଼ ହୋଇଥାଉ। ଆମେ ଏହା ମଧ୍ୟରେ ଖେଳିଥାଉ, ନାଚକୁଦ କରିଥାଉ, ଖେଳ କସରତ କରିଥାଉ, କୌଣସି ଯନ୍ତ୍ର ଦ୍ୱାରା ହାଣିଥାଉ। ଆମେ ଯାହା ଇଚ୍ଛା ତାହା କରିଥାଉ। ସେ ହୁଁ କି ଚୁଁ ପଦେ ହେଲେ ପାଟି ଫିଟାଏ ନାହିଁ। ଠିକ୍ ସେହିପରି ଆମ ଜନ୍ମଦାତ୍ରୀ ମା ପିଲାଟିର ସମସ୍ତ ଅଝଟ ଅଳି ଅର୍ଦ୍ଦଳି ସହି ନେଇଥାଏ। ତା'ର ପାଟିରୁ ବିରକ୍ତି ଭାବ ପ୍ରକାଶ ପାଇନଥାଏ। ମାଆର ସ୍ନେହ ମମତା ସରଗଠାରୁ ବହୁତ ସୁନ୍ଦର। ମାଆର ସହନଶୀଳତା ପୋଷଣ ଠାରୁ ଆହୁରି କଠିନ। ମାଆର ହୃଦୟ ଫୁଲଠାରୁ ଆହୁରି କୋମଳ। ମାଆର ପଣତ କାନି ଠାରୁ ଆଉ କିଛି ବଡ଼ ନାହିଁ। ମାଆର ସ୍ନେହ ଶ୍ରଦ୍ଧା ତା'ର ତୁଳନା ନାହିଁ। ମା ହେଉଛି ମମତାମୟୀ ଓ କରୁଣାମୟୀ, ଅଭୟ ପ୍ରଦାସିନୀ, ଦୁଃଖ ନାଶିନୀ। ସର୍ବଦା ମାଆର ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇବା। ମାଆର ଡାକ ବା ମାଆର ଶବ୍ଦ କେଡ଼େ ମଧୁର, କେଡ଼େ ହୃଦୟସ୍ପର୍ଶୀ। ମାଆର ହେଉଛି ଦୟା, କ୍ଷମା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ମାଆର ସଂଜ୍ଞା ଅନେକ, ଯାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏହି ଦେବଭୂମି ଭାରତବର୍ଷରେ କେଡ଼େ ମୁନି ଋଷି ମାଆର ମହନୀୟତାକୁ ବର୍ଣ୍ଣନା କରିପାରିନାହାନ୍ତି। ନିଜ ସନ୍ତାନ ପାଇଁ ମା ସବୁ ତ୍ୟାଗ କରିପାରେ। ସେ ଆମକୁ ଜନ୍ମ ଦିଏ, ଜୀବନ ମଧ୍ୟ ଦିଏ। ନିଜେ ନ ଖାଇ ନିଜ ସନ୍ତାନକୁ ଖୁଆଇଥାଏ। ମା ହେଉଛି ସ୍ନେହ ମମତାର ଅସରନ୍ତି ଭଣ୍ଡାର। ମା ବିନା ସନ୍ତାନ ସର୍ବହରା। କଥାରେ ଅଛି, ଯାହାର ମା ନାହିଁ ତା'ର ସାହା ନାହିଁ। ମା ଯଦି ତା'ର ସନ୍ତାନ ପିଠିରେ ମୁଣ୍ଡରେ ହାତ ବୁଲାଇ ଆଣେ ତେବେ ସନ୍ତାନର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ଦୂର ହୋଇଯାଏ। ମାନି ଦୁର୍ଯ୍ୟୋଧନ ମହାଭାରତକୁ ଯୁଦ୍ଧକୁ ଯିବା ପୂର୍ବରୁ ସେ ତାଙ୍କ ମା ଗାନ୍ଧାରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଶେଷ କଥା। କିନ୍ତୁ ସମୟ ଆଜି ବଦଳି ଯାଇଛି। ନିଜ ସନ୍ତାନମାନଙ୍କୁ ସୁରକ୍ଷା କବଜାରେ ରଖୁଥିବା ସେହି ମାଆଟି ଅବହେଳିତ। ନିଜର ସ୍ୱାର୍ଥ ପାଇଁ ସନ୍ତାନମାନେ ମାଆକୁ ଅଣଦେଖା କରୁଛନ୍ତି। ସେହି ମା ଆଜି ଅସୁରକ୍ଷିତ। ପରମ ପୂଜନୀୟା ବଦନୀୟା ଚିରପୂଜିତ ମାଆର ସୁରକ୍ଷା ଆଜି ତା'ର ମାନ ସମ୍ମାନ ରକ୍ଷା କରିବା ନିମନ୍ତେ ପ୍ରତ୍ୟେକ ସନ୍ତାନ ସଜାଗ ହେବା ଉଚିତ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ଅପଡ଼େଟ୍ ଆପଣମାନେ ପ୍ରଥମ ପାଇପାରିବେ। ଆଜି ହେଉଥିଲା ମାତୃ ଦିବସ ଉପଲକ୍ଷେ ସୁନ୍ଦର ରଚନା ମା। ଯଦି ଆପଣମାନେ ସତରେ ମାଆକୁ ଭଲ ପାଉଥିବେ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍